ସମୟରେ ଆମ ମନରେ ପ୍ରଶ୍ନ ଉଠେ ଯେ ଯିଏ ମରୁଥାଏ ସେ ଏତେ ସୁନ୍ଦର ବା ସାଧାସିଧା କେମିତି ହୋଇଥାଏ, ସେ କ'ଣ ପାଇଁ ଆଜି ଏତେ ସୁନ୍ଦର ଏବଂ ସାଧାସିଧା ମଣିଷକୁ ଭଗବାନ ନେଇଗଲେ। ହଁ, ଆମେ କହୁଛୁ ସ୍ୱର ସମାଙ୍ଗୀ ଲତା ମଙ୍ଗେସ୍କର କଥା। ସ୍ୱରର ଯାଦୁଗରୀରେ ଅଲିଉଡ୍ ଠାରୁ ଅଲିଉଡ୍ ପର୍ଯ୍ୟନ୍ତ ସବୁ ଇଣ୍ଡଷ୍ଟ୍ରିକୁ ଛାଇ ଯାଇଥିଲେ। ଲୋକମାନେ ତାଙ୍କ ସ୍ୱରରେ ମତୁଆଲା ଥିଲେ। ତେବେ ସ୍ୱର ସଂଯୋଜନା ଏବଂ ସ୍ୱରର ଗୀତିକାର ଏହି ଲତା ମଙ୍ଗେସ୍କର ଆଉ ନାହାନ୍ତି। ତେବେ ଲତା ମଙ୍ଗେସ୍କର ମରିଯାଇଛନ୍ତି। ତେବେ ମରିବା ପୂର୍ବରୁ ଲତା ମଙ୍ଗେସ୍କର କାହିଁକି ବିବାହ କରିନଥିଲେ ଏବଂ କାରଣ ପଛର କାରଣ ଜାଣିଲେ ଆପଣ ବି ତାଜୁବ ହୋଇଯିବେ। ତେବେ ସେ କ'ଣ ପାଇଁ ଆଜି ଯାଏଁ ବିବାହ କରିପାରିନାହାନ୍ତି ଏହା ତ ସବୁ ଲୋକମାନେ କହିଥାନ୍ତି, କିନ୍ତୁ ସେମାନେ ଏହାର କାରଣ ଜାଣିନାହାନ୍ତି। ଆଜି ଆମେ କହିବା ପାଇଁ ଯାଉଛୁ କାହାଣୀ। ଯଦି ଜାଣିବା ପାଇଁ ଯିବେ, ତେବେ ଲତା ଯେତେବେଳେ ନିଜ ଜୀବନର ସଂଘର୍ଷରେ ଥିଲେ ସେତେବେଳେ ସେ କେବଳ ନିଜ କାମକୁ ହିଁ ପ୍ରାଧାନ୍ୟ ଦେଉଥିଲେ। ମାତ୍ର 13 ବର୍ଷ ବୟସରେ ବାପାଙ୍କ ଚାଲିଯିବା ତାଙ୍କ ମନରେ ଏକ ଆଘାତ ଛାଡ଼ି ଦେଇଥିଲା। ସେ ନିଜ ପରିବାରକୁ ଚଳାଇବା ପାଇଁ ଏକମାତ୍ର ରାସ୍ତା ଥିଲେ, କିନ୍ତୁ ନଥିଲା ହାତରେ ପାଠପଢ଼ାର ବଡ଼ ବଡ଼ ଡିଗ୍ରୀ ନା ହୀନ ଅଧିକ ଅସୀମିତ ଧନ ଯାହା ତାଙ୍କୁ ସାହାଯ୍ୟ କରିପାରିବ। ସେ ନିଜ ଜୀବନକୁ ସଂଘର୍ଷକୁ ନେଇ ବ୍ୟସ୍ତ ରହିଥିଲେ। ଏହି ସମୟରେ ତାଙ୍କ ଭାଇଙ୍କ ପାଠପଢ଼ା ମଧ୍ୟ ଚାଲିଥିଲା। ଏହି ସମୟରେ ତାଙ୍କର ଏକ ପ୍ରିୟ ବନ୍ଧୁ ରାଜା ସିଂ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ସେହି ସମୟରେ ତାଙ୍କରି ପ୍ରେମରେ ହିଁ ପଡ଼ିଯାଇଥିଲେ ଲତା ମଙ୍ଗେସ୍କର। ଉଭୟ ବନ୍ଧୁ କ୍ରିକେଟ୍ ଖେଳୁଥିବା ବେଳେ ଲତାଙ୍କୁ ତାଙ୍କ ଖେଳ ଦେଖିବାକୁ ଖୁବ୍ ଭଲ ଲାଗିଥାଏ। ସେ ଘଣ୍ଟା ଘଣ୍ଟା ତାଙ୍କୁ ଦେଖୁଥାନ୍ତି। ଉଭୟ ପରସ୍ପର ସହ ବହୁତ ସମୟ ବିତାଉଥିବାର ମଧ୍ୟ କିଛି ଏକ୍ସପର୍ଟ କହିଛନ୍ତି, ଏବଂ ତାଙ୍କ ସହିତ ବେଶ୍ କପରେ ମାତି ରହୁଥିଲେ। କିନ୍ତୁ ରାଜା ସିଂ ଥିଲେ ଏକ ରାଜା ପରିବାର, ମାତ୍ର ସେ ନିଜ ପରିବାର ଲୋକଙ୍କ କଥା ଦେଇଥିଲେ ଯେ ଯଦି ବିବାହ କରିବି ତେବେ ପରିବାର ଲୋକଙ୍କ ସହମତିରେ ଏବଂ ରାଜକୀୟ ଖାନଦାନ ଝିଅକୁ ହିଁ ବିବାହ କରିବି। ସାଧାରଣ ପରିବାରର ଝିଅକୁ ତାଙ୍କ ଘର ଲୋକ ବି ବିବାହ କରାଇବେନି ଏବଂ ସେ ବି ବିବାହ କରିବେନି ବୋଲି ରୋକଠୋକ୍ ଶୁଣାଇଥିଲା। ବାସ୍ ଆଉ କ'ଣ ଥିଲା, ଦୁଇଜଣଙ୍କ ମନ ଭାଙ୍ଗି ଯାଇଥିଲା। ମାତ୍ର ଏକ ବଚନ ଦ୍ୱାରା ଉଭୟ ପରସ୍ପରଠାରୁ ଖୁବ୍ ଦୂରରେ ରହିବା ପାଇଁ ଲାଗିଲେ। କିନ୍ତୁ କେବଳ ଶରୀର ଯେ ମନଠାରୁ ଦୂରରେ ରହିଯିବ ତାହା ନଥିଲା। ଉଭୟ ପରସ୍ପରଠାରୁ ଦୂରରେ ରହିବା ପରେ ରାଜା ସିଂ ସବୁବେଳେ ନିଜ ପକେଟରେ ଏକ ଟେପ୍ ରେକର୍ଡ ରଖୁଥିଲେ, ଯାହାକି ସେ ଲତାଙ୍କ ଗୀତ ବୋଧହୁଏ ଶୁଣୁଥିଲେ। କଣ୍ଠରୁ ଗାଉଥିବା ଗୀତ ମାଧ୍ୟମରେ ସେ ନିଜର କଷ୍ଟକୁ ଆଗରେ ରଖୁଥିଲେ। ତେବେ ସେ ନିଜ ଗୀତ ଦ୍ୱାରା ସବୁଙ୍କ ପ୍ରେମକୁ ମିଶାଇବାରେ ସଫଳ ହୋଇଥିଲେ ବି ସେ ନିଜ ଜୀବନର ସାରା ଏକା ରହିଯାଇଥିଲେ, ଏବଂ ଏହାସହ ରାଜା ସିଂ ମଧ୍ୟ ଜୀବନ ସାରା ଏକା ରହିଥିଲେ। ଏହା ଲତା କେବେ ହେଲେ ମୁହଁ ଖୋଲିକି କହିନାହାନ୍ତି, କିନ୍ତୁ ଏହା ଲୟନଙ୍କର ନଜରରେ ଆସିଥିଲା ଏବଂ ଲୋକମାନେ ଏହାକୁ ବେଶ୍ ଚର୍ଚ୍ଚାର ବିଷୟ ସେତେବେଳେ ପାଲଟିଥିଲା ଲତାଙ୍କର ଅବିବାହିତ କାରଣକୁ ନେଇ। Thank you.